ସଂଘଟା ଗଢ଼ି ଚାଲିଛେ, ସେସବୁ ବହୁତ ଉପକାର ମିଳୁଛି। ଯିଏ ଯେଉଁଠି ବି ଥାଉ, ଯେଉଁଠି ଅସୁବିଧା ପାଉ, ଆମର 30ଟା ଜିଲ୍ଲା ଭିତରେ ଯେଉଁଠି ବି ଅସୁବିଧା ପାଉଛନ୍ତି, ପିନ୍ ଦେଲା ମାନେ ଆମର ବ୍ଲକରେ ପଡ଼ୁଛି, ବ୍ଲକରୁ ଡିଷ୍ଟ୍ରିକ୍ଟରେ ପଡ଼ୁଛି, ଡିଷ୍ଟ୍ରିକ୍ଟରୁ ଆର ଡିଷ୍ଟ୍ରିକ୍ଟ ଯାଇକି ସମସ୍ତେ ସବୁଠି ପହଞ୍ଚି ପାରୁଛନ୍ତି। କୌଣସିଠି କେହି ଅସୁବିଧା ଭୋଗୁନାହାନ୍ତି। କିନ୍ତୁ ବହୁତ ଲୋକ ତ ବହୁତ କଥା କହିବେ। ଆଜି ସକାଳୁ ଜଣଙ୍କର ସାଙ୍ଗରେ ମୋର ଯୁକ୍ତି ହେଇଥିଲା ଘଟଗାଁରେ ମନ୍ଦିର ସାମ୍ନା। ସେ କହିଲା ଯେତିକି ମହାସଂଘରେ ଅଛନ୍ତି ସମସ୍ତେ ମରିବ। ମୁଁ କହିଲି ଆମେ ଥରେ ମରିବୁ, କିନ୍ତୁ ତୁମେ ବାରମ୍ବାର ମରି ଚାଲିବ। ସେ କହିଛି ପଳେଇଲା ତାର। କିନ୍ତୁ ଆମର ଯେତିକି ପିଲା ଅଛନ୍, ପର୍ସନାଲ୍ ଆଲୋଚନା ବି ସଂଘରେ ପକେଇକି ପିନ୍ ଦ୍ୱାରା ହେଇଯାଉଛନ୍। ସେସବୁ ନ କରିକିରି ସଂଘର ଯେତିକି ଉନ୍ନତି ହେବ ସେତିକି ସବୁ କରିବା ପାଇଁ ସଂଘଟା ହେଇଛି। ପର୍ସନାଲ୍ କାମ ଯାହାର ଅଛି, ପର୍ସନାଲ୍ ଫୋନ୍ କରିକିରି ସେସବୁ ଆଲୋଚନା କରିହେବ। କିନ୍ତୁ ଆମେ ଯେଉଁ ପର୍ସନାଲ୍ କାମଟା, ମୋର କାମଟା ଭାଇଙ୍କର ସାଙ୍ଗରେ ଅଛି, ସେଟା ପିନ୍ରେ ପକେଇ କଥା ହେବାଟା, ସେଟା ମହାସଂଘ ବହୁତ ପିଲା ଶୁଣୁଛନ୍ତି। ଆମେ ଜଣେ ଦୁଇ ଜଣ ନାହିଁ, ଡିଷ୍ଟ୍ରିକ୍ଟ ସାରା ପିଲା ଶୁଣୁଛନ୍ତି। ପର୍ସନାଲ୍ କାମ ଆଜି କେଉଁଠି ଇଏ ହେଉଛି, ସେ ହେଉଛି ପର୍ସନାଲ୍, ସେଟା ପର୍ସନାଲ୍ ଯିବାର ଅଛି, ପର୍ସନାଲ୍ ଡାକିକି ଯିବ। ପିନ୍ରେ ପକେଇବାଟା ମହାସଂଘ ଶୁଣୁଛି, ସେଟା ସମସ୍ତେ ଶୁଣୁଛନ୍ତି, ସବୁ ଭାଇମାନେ, ଯେ ଆମର ପର୍ସନାଲ୍ କାମ ପାଇଁ ଆମେ ଡାକୁଛେ। ସେସବୁ ଡାକିବାଟା ମହାସଂଘରେ ପକେଇବାଟା ଠିକ୍ ନାହିଁ। ପର୍ସନାଲ୍ କାମ ପର୍ସନାଲ୍। ଆମେ ଧର ପର୍ସନାଲ୍ ତ ଜଣଙ୍କର ସାଙ୍ଗରେ ମୋର ଝାମେଲା ହେଲା, ସେଟା ମହାସଂଘରେ ପକେଇବାଟା ଠିକ୍ ନାହିଁ। ସେଟା ପର୍ସନାଲ୍ ଉପରେ ପର୍ସନାଲ୍ ମ୍ୟାଟର୍, ପର୍ସନାଲ୍ ଇଏ କରିକି କରିତେ ପଡ଼ିବ। ମହାସଂଘରେ ସେସବୁ କଲେ ମହାସଂଘ ବଦନାମ ହେଇଯାଉଛି। ଆମର ମହାସଂଘ ହେଇଛି, ମାଲିକମାନେ ବହୁତ ମାଲିକ କହିଲେଣି, ଆମେ ବହୁତ ଶାନ୍ତିରେ ଅଛୁ। କିନ୍ତୁ ଆମର ଡ୍ରାଇଭର ଯେତିକି, ଡ୍ରାଇଭର ମହାସଂଘରେ ଯେତିକି ଉନ୍ନତି କରୁଛି ଡ୍ରାଇଭର, ଆଜି ଆମେ କୌଣସିଠି ଚିହ୍ନାଚୁନି ହେଇନଥିଲେ, ଆମେ ଏତିକି ଜଣ କେହି ଚିହ୍ନି ନାହିଁ, କାହାକୁ ଚିହ୍ନି ନଥିଲେ, କିନ୍ତୁ ଏଇ ମହାସଂଘ ଯୋଗୁରୁ ଭାଇମାନଙ୍କୁ ସମସ୍ତଙ୍କୁ ଚିହ୍ନିଛେ। ଏଇଥିପାଇଁ ଆମର ବ୍ଲକରେ ବହୁତ, ଏଇ ପଞ୍ଚାୟତରେ ବହୁତ କମ୍ ପିନ୍ ବି ହେଉଛି। ଆଉ ଯେଉଁ ଯେତିକି ଆମର ପଞ୍ଚାୟତ ଭିତରେ ଯେତିକି ଅଛନ୍ତି, ଆମର ପଞ୍ଚାୟତ ଇଏ ସଂଘରେ ସେତିକି ସମସ୍ତେ ସକାଳେ ସନ୍ଧ୍ୟାରେ ଆସିକି ପିନ୍ ପରିଚୟ ଦେଇକି, ଗାଁ ନାଁ ସବୁ କହିକି ଟିକେ ଆଲୋଚନା ଜାରି ରଖିଲେ ବହୁତ